ଆଜି ଆମେ କୁର୍ତ୍ତୀ ଦେଖିବା। ଏଇ କୁର୍ତ୍ତୀର ପ୍ରାଇସ୍ ରହିବ 220। ଦେଖିପାରୁଥିବେ ରାଉଣ୍ଡ ନେକ୍ ଅଛି, ୱାନ୍ ଥାର୍ଡ଼ ସ୍ଲିଭ୍ ଅଛି। ଏଇଟା ଆମର ନେଭି ବ୍ଲୁ କଲର୍ ଆସିବ। ଏଇଟା କୁର୍ତ୍ତୀର ବ୍ୟାକ୍ ସାଇଡ଼୍ ରହିବ। ଏଇଟା ଆମ ନେକ୍ସଟ କୁର୍ତ୍ତୀ ରହିବ। ଡିଜାଇନ୍ ଆମର ସେମ୍ ରହିବ, ଦେଖିପାରୁଥିବେ କଲର୍ ହିଁ ଡିଫରେଣ୍ଟ ରହିବ। ଏ କୁର୍ତ୍ତୀ ବି ସେମିତି ରାଉଣ୍ଡ ନେକ୍ ଅଛି, ୱାନ୍ ଥାର୍ଡ଼ ସ୍ଲିଭ୍ ଅଛି। ଏଇଟା ଆମର ନେକ୍ସଟ କୁର୍ତ୍ତୀ ରହିବ, ଦେଖିପାରୁଥିବେ ସେମ୍ ଡିଜାଇନ୍ ଅଛି, କଲର୍ ହିଁ ଡିଫରେଣ୍ଟ ଅଛି। ଏହାର ପ୍ରାଇସ୍ ରହିବ 220। ରାଉଣ୍ଡ ନେକ୍ ଅଛି, ୱାନ୍ ଥାର୍ଡ଼ ସ୍ଲିଭ୍ ଅଛି। ଆପଣଙ୍କୁ ପସନ୍ଦ ଆସୁଥିବା ଜିନିଷର ସ୍କ୍ରିନ୍ସଟ୍ ନେଇ ଆପଣ ହ୍ୱାଟ୍ସଆପ୍ରେ ସେଣ୍ଡ କରିପାରିବେ। ଏଇଟା ଆମର ନେକ୍ସଟ କୁର୍ତ୍ତୀ ରହିବ, କଲର୍ ପିଚ୍ କଲର୍ ରହିବ, ରାଉଣ୍ଡ ନେକ୍ ଅଛି, ୱାନ୍ ଥାର୍ଡ଼ ସ୍ଲିଭ୍ ଅଛି, ଦେଖିପାରୁଥିବେ। ଆମର ଭୁବନେଶ୍ୱରରେ ସପ୍ ଅଛି, ଡିଏସ୍ ଫ୍ୟାସନ୍। ଆପଣ ଯଦି ଅଫ୍ଲାଇନ୍ରେ ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି ତାହେଲେ ଅଫ୍ଲାଇନ୍ରେ ମଧ୍ୟ ସପିଂ କରିପାରିବେ। ନେକ୍ସଟ କୁର୍ତ୍ତୀ ଆମ ମଷ୍ଟାର୍ଡ କଲର୍ର ରହିବ। ଏହାର ପ୍ରାଇସ୍ ରହିବ 220। ଦେଖିପାରୁଥିବେ ରାଉଣ୍ଡ ନେକ୍ ଅଛି, ୱାନ୍ ଥାର୍ଡ଼ ସ୍ଲିଭ୍ ଅଛି। ଆପଣ ଥରେ ଅର୍ଡ଼ର୍କୁ କନଫର୍ମ କଲା ପରେ ଆପଣ ରିଟର୍ଣ୍ଣ କିମ୍ବା କ୍ୟାନସେଲ୍ କରିପାରିବେ ନାହିଁ। ଓନ୍ଲି ଅନଲାଇନ୍ ପେମେଣ୍ଟ ଅଛି, କ୍ୟାସ୍ ଅନ୍ ଡେଲିଭରି ଆଭେଲେବୁଲ୍ ନାହିଁ। ନେକ୍ସଟ କୁର୍ତ୍ତୀ ଆମ ମେରୁନ୍ କଲର୍ରେ ଆସିବ, ଦେଖିପାରୁଥିବେ ସେମ୍ ଡିଜାଇନ୍ ଅଛି, ଓନ୍ଲି କଲର୍ ଡିଫରେଣ୍ଟ ଅଛି। ରାଉଣ୍ଡ ନେକ୍ ଅଛି, ୱାନ୍ ଥାର୍ଡ଼ ସ୍ଲିଭ୍ ଅଛି। ଏହାର ବି ପ୍ରାଇସ୍ ରହିବ 220। ଆପଣ ଯଦି ନ୍ୟୁ ନ୍ୟୁ ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଆଜି ଆମେ ରିୟନ୍ର ଫର୍ମାଲ୍ କୁର୍ତ୍ତୀ ଦେଖିବା। କୁର୍ତ୍ତୀଟା ଦେଖିପାରୁଥିବେ ହାଇନେକ୍ ଅଛି, ୱାନ୍ ଥାର୍ଡ଼ ସ୍ଲିଭ୍ ଅଛି। ଏହାର ପ୍ରାଇସ୍ ରହିବ 240। ବ୍ୟାକ୍ ସାଇଡ଼୍ଟା ନେକ୍ସଟ ଆମର ସେମ୍ ଡିଜାଇନ୍ର ଡିଫରେଣ୍ଟ କଲର୍ ରହିବ, କଲର୍ ବ୍ଲୁ ରହିବ। ହାଇନେକ୍ ଅଛି, ୱାନ୍ ଥାର୍ଡ଼ ସ୍ଲିଭ୍ ଅଛି। ଆର ପ୍ରାଇସ୍ ରହିବ 240, 240। ବ୍ୟାକ୍ ସାଇଡ଼୍ଟା ଏମିତି ରହିବ। ନେକ୍ସଟ କୁର୍ତ୍ତୀ ଆମର ପିଙ୍କ୍ କଲର୍ରେ ଆସିବ, ଦେଖିପାରୁଥିବେ ହାଇନେକ୍ ଅଛି, ୱାନ୍ ଥାର୍ଡ଼ ସ୍ଲିଭ୍ ଅଛି। ଏହାର ପ୍ରାଇସ୍ ରହିବ 240। ବ୍ୟାକ୍ ସାଇଡ଼୍ଟା ଏଇଟା ଆମର ନେକ୍ସଟ କୁର୍ତ୍ତୀ ରହିବ, ଏହାର ବି ପ୍ରାଇସ୍ ରହିବ 240। ଏ କୁର୍ତ୍ତୀଟା ଆମର ରାଉଣ୍ଡ ନେକ୍ ଆସିଯିବ। ଏ କୁର୍ତ୍ତୀରେ ଆମର ମାସ୍କ ବି ଦେଇଛି, ଦେଖିପାରୁଥିବେ ଝୁମ୍ପି ଷ୍ଟାଇଲ୍ର ପ୍ରିଣ୍ଟେଡ୍ ଅଛି। ବ୍ୟାକ୍ ସାଇଡ଼୍ଟା ନେକ୍ସଟ କୁର୍ତ୍ତୀ ଆମର ସେମ୍ ଡିଜାଇନ୍ ରହିବ, କଲର୍ ଡିଫରେଣ୍ଟ ରହିବ। ଏହାର ବି ପ୍ରାଇସ୍ ଆମର 240। ରାଉଣ୍ଡ ନେକ୍ ରହିବ, ୱାନ୍ ଥାର୍ଡ଼ ସ୍ଲିଭ୍ ରହିବ। ଏଥିରେ ବି ମାସ୍କ ଦେଇଛି, ମ୍ୟାଚିଂ ମାସ୍କ। ଏହାର ବି ପ୍ରାଇସ୍ 240। ନେକ୍ସଟ କୁର୍ତ୍ତୀ ଆମ ପିଚ୍ କଲର୍ରେ ଆସିବ, ଦେଖିପାରୁଥିବେ ଡିଜାଇନ୍ ଆଣ୍ଡ ପ୍ରିଣ୍ଟେଡ୍ ସେମ୍ ଅଛି, କଲର୍ ଡିଫରେଣ୍ଟ ରହିବ। ଏଥିରେ ବି ମାସ୍କ ଆମର ଦେଇଛି, ମ୍ୟାଚିଂ ମାସ୍କ। ରାଉଣ୍ଡ ନେକ୍ ରହିବ, ୱାନ୍ ଥାର୍ଡ଼ ସ୍ଲିଭ୍ ରହିବ। ଏହାର ବି ପ୍ରାଇସ୍ ରହିବ 240, 240। ଆପଣଙ୍କୁ ପସନ୍ଦ ଆସୁଥିବା ଜିନିଷର ସ୍କ୍ରିନ୍ସଟ୍ ନେଇ ଆପଣ ହ୍ୱାଟ୍ସଆପ୍ରେ ସେଣ୍ଡ କରିପାରିବେ। ଓନ୍ଲି ଅନଲାଇନ୍ ପେମେଣ୍ଟ ଆଭେଲେବୁଲ୍ ଅଛି, କ୍ୟାସ୍ ଅନ୍ ଡେଲିଭରି ଆଭେଲେବୁଲ୍ ନାହିଁ।